ବିଜୟର ସମସ୍ତ ଶ୍ରେୟ ପୁରା ପାରାଦୀପବାସୀଙ୍କର ଏବଂ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ତାଙ୍କର ଅକ୍ଲାନ୍ତ ପରିଶ୍ରମରେ ଆଜି ଇଏ ବିଜୟ ସମ୍ଭବ ହୋଇଛି। ଏବଂ ବିଶେଷ କରି ମୁଁ ନିର୍ବାଚନ ପୂର୍ବରୁ କହିଥିଲି ଇଏ ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ, ଇଏ ନିର୍ବାଚନ ପାରାଦୀପର ଜନସାଧାରଣ ଲଢ଼ିବେ ପାରାଦୀପର ବିକାଶ ପାଇଁ। ଆଜି ଏହା ସମ୍ଭବ ହୋଇଛି, ଇଏ ବିଜୟ ପାରାଦୀପର ବିକାଶ ପାଇଁ, ଇଏ ବିଜୟ ପାରାଦୀପର ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ସମସ୍ତ ଯେଉଁମାନେ ଚାହୁଁଥିଲେ ପାରାଦୀପକୁ ଲୁଟ୍ କରିବା ପାଇଁ ତାଙ୍କ ବିରୁଦ୍ଧରେ ଏକତ୍ରିତ ହୋଇକି ଲଢ଼ିଛନ୍ତି ଏବଂ ପାରାଦୀପକୁ ବିକାଶ କରିବା ପାଇଁ।